ବର୍ତ୍ତମାନ କଣ ଅଛି ଏ ପଡିଆଟା ଟୋଟାଲି ପାଣି ସମୁଦ୍ର ଏ ପଡିଆକୁ ଦେଖୁନୁ ଆମକୁ ଦେଖ ମୁଁ ବେନ୍ତାଳି ପୋଲରୁ ବର୍ତ୍ତମାନ 2 ବାଲ୍ଟି ପାଣି ନେଇକି ଯିବୁ କାହିଁକି ନା ବେନ୍ତାଳି ପୋଲରେ କଣ ଓଭରଫ୍ଲୋ ହେଇଯାଏ ହେଲା ବେନ୍ତାଳି ପୋଲ ବେତାଳି ପଡିଲେ ଉପର ଫ୍ଲୋ ହେଇଯାଏ। ପାଣି ଆଉଛି ଆଗକୁ ପାଣି ଆଉଛି ହେଲା ଏବେ ଯୋଉ ବର୍ଷାଟା ହେଲା ପାଣି ଆସୁଛି ବର୍ତ୍ତମାନ 2ଟା ବିଲ ମଝିରେ ମେଞ୍ଚେ ବିଲ ମଝିରେ ଗୋଟିଏ ରାସ୍ତା ସେଇ ରାସ୍ତା ବାଟେ ଦେଖନ୍ତୁ ଯାଉଛୁ ଆମେ ଆମ ରାସ୍ତା ରେଖା ରାସ୍ତା ରେଖା ତାପରେ ଶୀତ କରୁଛି କୋଲ୍ଡ ଡ୍ରିଙ୍କ୍ସ ମତେ ବି ଥଣ୍ଡା ଲାଗୁଛି। କୋଲ୍ଡ ଡ୍ରିଙ୍କ୍ସ 2ଟା ପିଇ ଦେଇ କୁଲରରେ ପାଣି ଭରି ଦେଇଛି କାହିଁକିନା ଗରମ ଯୋଉ ଭଳିଆ ହଉଥିଲା କିନ୍ତୁ କୁଲର ହେଇକି ବନ୍ଧା ହେଇକି ପେଟରେ ପଶି ତାଜା ପଡିବା ହବ କୁଲର କୋଉଠି ଦେଖେଇବି ଘରକୁ ଚାଲେ ଦେଖେଇବି ଆଉ ଖରା ଭଳିଆ ମୁଁ ଡେଲି ଶୁଏ ମତେ ଡାକି ଆଣିକି ଭିଜେଇଛି ବର୍ଷାରେ ଏଇଟା ତ ଦେଖାଯାଉଛି ଗୀତ ନ ଗାଇ ପାରିଲେ ଆମେ ହେଇଯାଉ ହେଲା